मो चैनल संस्कृति एवं परंपरा को। ओम उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युं नमाम्यहम्। ଏହା ହେଉଛି ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ମହାଶକ୍ତିଶାଳୀ ନୃସିଂହ ମନ୍ତ୍ର। ନୃସିଂହ ଚତୁର୍ଦ୍ଦଶୀ ନରସିଂହଙ୍କ ପ୍ରଥମ ଉଗ୍ରରୂପ ଅମୃତର ପ୍ରତୀକ, ଦ୍ୱିତୀୟରେ ସେ ବୀର, ତୃତୀୟରେ ସେ ମହାବିଷ୍ଣୁ, ଚତୁର୍ଥରେ ଜ୍ୱଳନ୍ତ, ପଞ୍ଚମରେ ସେ ସର୍ବତୋମୁଖ, ଷଷ୍ଠରେ ନୃସିଂହ, ସପ୍ତମରେ ଭୀଷଣ, ଅଷ୍ଟମରେ ଭଦ୍ର, ନବମରେ ମୃତ୍ୟୁ, ଦଶମତଃ ସେ ନମାମି ଏବଂ ଏକାଦଶରେ ଅହମ୍। ଆଧାର ତତ୍ତ୍ୱ ଦୃଷ୍ଟିରୁ ନୃସିଂହ ରୁଦ୍ର, ଭୀମ ଜ୍ୱଳନ୍ତ, ସର୍ବତୋମୁଖ, ଭୀଷଣ ଏବଂ ଭଦ୍ର ମଧ୍ୟ ସମସ୍ତ ଅନିଷ୍ଟତର ଧ୍ୱଂସକାରୀ ଶ୍ରୀ ବିଷ୍ଣୁ ବା ମହାବିଷ୍ଣୁ ଅଟନ୍ତି। ନାରାୟଣଂ ନିରାକାରଂ ନରବୀରଂ ନରୋତ୍ତମଂ ନୃସିଂହଂ ନାଗନାଥଂ ଚ ତ୍ୱଂ ବନ୍ଦେ ନରକାନ୍ତକଂ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀ ଲୋକ ବିଶ୍ୱାସ ଅନୁସାରେ ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ନୃସିଂହ ଚତୁର୍ଥ ଅବତାର ଅଟନ୍ତି। ନର ଅର୍ଥାତ୍ ମଣିଷ ଓ ସିଂହର ମିଶ୍ରଣକୁ ନୃସିଂହ କୁହାଯାଏ। ସିଂହର ମସ୍ତକ ଏବଂ ମନୁଷ୍ୟ ଶରୀର ଧାରଣ କରି ନୃସିଂହ ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଆବିର୍ଭାବ ହୋଇଥିଲେ। ଭକ୍ତ ପ୍ରହଲ୍ଲାଦଙ୍କୁ ନିର୍ଯାତନା ମୁକ୍ତ କରିବା ପାଇଁ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ରାଜା ହିରଣ୍ୟକଶ୍ୟପକୁ ବିଦାରଣ କରିଥିବାର ବର୍ଣ୍ଣନା ରହିଛି। ଏକାଦଶୀ ବ୍ରତ ଉପବାସ ବିଧି ଭଳି ନୃସିଂହ ଜୟନ୍ତୀ ପାଳନ କରାଯାଏ। ନୃସିଂହ ଜୟନ୍ତୀର ଦିନକ ପୂର୍ବରୁ ବ୍ରତଧାରୀମାନେ ଦିନରେ ମାତ୍ର ଥରେ ଖାଦ୍ୟ ଗ୍ରହଣ କରିଥାନ୍ତି। ସମସ୍ତ ପ୍ରକାର ଶସ୍ୟ ସେବନକୁ ଏହି ବ୍ରତରେ ବାରଣ କରାଯାଇଛି। ନୃସିଂହ ଜୟନ୍ତୀରେ ଭକ୍ତମାନେ ମଧ୍ୟାହ୍ନରେ ସଂକଳ୍ପ କରିଥାନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ବିଧିବିଧାନ ଅନୁସାରେ ଶ୍ରୀ ନୃସିଂହଙ୍କ ଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି ପ୍ରଭୁ ଶ୍ରୀ ନୃସିଂହ ସୂର୍ଯ୍ୟାସ୍ତ ସମୟରେ ଦର୍ଶନ ଦେଇଥିଲେ। ରାତିରେ ଉଜାଗର ରହି ସକାଳ ପର୍ଯ୍ୟନ୍ତ ପୂଜା କରିବାର ବିଧି ରହିଛି। ଜୟନ୍ତୀ ପରଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥି ସମାପ୍ତ ହେବା ପରେ ବିସର୍ଜନ ପୂଜା ପରେ ଉପବାସ ଭଙ୍ଗ କରିବା ସହିତ ବ୍ରାହ୍ମଣଙ୍କୁ ଦାନ ଦିଆଯାଏ। ପୌରାଣିକ କିମ୍ବଦନ୍ତୀ ନୃସିଂହ ପୁରାଣରେ ନୃସିଂହ ବ୍ରତ ଓ ପୂଜାର ଫଳ କଥା ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରହଲ୍ଲାଦର ଭକ୍ତି ବିଷୟରେ ନୃସିଂହ କହିଛନ୍ତି, ପୂର୍ବ ଜନ୍ମରେ ଜ୍ଞାନୀ ବ୍ରାହ୍ମଣ ଅବନ୍ତୀ ନଗରରେ ବାସ କରୁଥିବା ବସୁ ଶର୍ମାଙ୍କର ପୁତ୍ର ଥିଲେ ପ୍ରହଲ୍ଲାଦ। ବିଦ୍ୟା ଅଧ୍ୟୟନ ଛାଡ଼ି ସେ ସୁରାପାନ ଏବଂ ଗଣିକାଳୟ ଗମନ ଆଦି କୁକର୍ମରେ ଲିପ୍ତ ରହିଥିଲେ। ଏକଦା ଗଣିକା ସହ କଳହ କରି ସେ ସେହିଦିନ ଉପବାସ ଏବଂ ରାତ୍ରି ଉଜାଗର ରହିଲେ। ଉକ୍ତ ଗଣିକା ମଧ୍ୟ ତାଙ୍କ ସହ ଉଜାଗର ରହିଲା। ଭାଗ୍ୟକୁ ସେହିଦିନ ଥିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଅଜ୍ଞାତରେ ହେଲେ ବି ସେ ଦୁହେଁ ଉପବାସ ରହି ସେହିଦିନ ବ୍ରତ ପାଳନ କରିଥିବାରୁ ସମସ୍ତ ପାପରୁ ମୁକ୍ତ ହେଲେ। ପୁଣ୍ୟ ଅର୍ଜନ କରିଥିବାରୁ ଉକ୍ତ ଗଣିକା ବ୍ରତ ଫଳରୁ ଅପ୍ସରା ହୋଇ ସ୍ୱର୍ଗକୁ ଫେରିଗଲା ଏବଂ ଭକ୍ତ ପ୍ରହଲ୍ଲାଦ ରାଜା ହିରଣ୍ୟକଶ୍ୟପଙ୍କ ପୁତ୍ର ରୂପେ ଜନ୍ମ ହୋଇ ବିଷ୍ଣୁଙ୍କର ପରମ ଭକ୍ତ ହେଲେ। ନୃସିଂହ ବ୍ରତ କଲେ ଦୀର୍ଘାୟୁ, ଧନ, ଐଶ୍ୱର୍ଯ୍ୟ ଏବଂ ମହିଳାମାନଙ୍କୁ ସ୍ୱାମୀ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଉକ୍ତ ଦିବସରେ ପୁରୀ ଜଗନ୍ନାଥ ମନ୍ଦିରରେ ନୃସିଂହ ଜନ୍ମ ଉତ୍ସବ ପାଳନ କରାଯାଏ। ଶ୍ରୀକ୍ଷେତ୍ରେ ନୃସିଂହ ଉପାସନା ଆଦ୍ୟାମୂର୍ତ୍ତି ଭଗବତା ନରସିଂହାକୃତି ନୃପ ଅର୍ଥାତ୍
ଭଗବାନଙ୍କର ଆଦ୍ୟ ରୂପ ହେଉଛି ନରସିଂହ ରୂପ। ଯେଉଁ ସମୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ନୀଳମାଧବ ସ୍ୱରୂପରେ ବିଦ୍ୟମାନ ହୋଇଥିଲେ, ସେ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଦର୍ଶନାକାଂକ୍ଷା ନେଇ ନୀଳାଚଳ ଅଭିମୁଖେ ଯାତ୍ରା କରିଥିବା ସମୟରେ କ୍ଷେତ୍ର ମଧ୍ୟରେ ପ୍ରବେଶ କରି ରାଜା ସର୍ବପ୍ରଥମେ କୃଷ୍ଣାଗୁରୁ ତରୁ ମୂଳରେ ଆଦ୍ୟ ମୂର୍ତ୍ତି ଭଗବାନ ଶ୍ରୀ ମହାବିଷ୍ଣୁ ଆଦି ନୃସିଂହଙ୍କୁ ଦର୍ଶନ କରିଥିଲେ। ଏହି କାରଣରୁ ଅନେକ ସ୍ଥାନରେ ଶ୍ରୀକ୍ଷେତ୍ରକୁ ଶ୍ରୀ ପୁରୁଷୋତ୍ତମ ନୃସିଂହ କ୍ଷେତ୍ର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏତତ୍ପଶ୍ଚାତ୍ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ନିମନ୍ତେ ଯେଉଁ ଦିବ୍ୟ ଯଜ୍ଞର ଆୟୋଜନ କରିଥିଲେ, ସେହି ଯଜ୍ଞାନୁଷ୍ଠାନରେ ଶ୍ରୀ ନୃସିଂହଙ୍କୁ ଇଷ୍ଟ ବା ଯଜ୍ଞ ଦେବତା ଭାବେ ନିରୂପଣ କରି ଏହି କ୍ଷେତ୍ରକୁ ନୃସିଂହମୟ କରିଦେଇଛନ୍ତି। ଯଜ୍ଞର ପରବର୍ତ୍ତୀ ସମୟରେ ଯେଉଁ ମହାଦାରୁ ଚକ୍ରତୀର୍ଥ ନିକଟରେ ପ୍ରାପ୍ତ ହୋଇଥିଲେ, ସେହି ଦାରୁ ମଧ୍ୟରେ ଶ୍ରୀ ଚକ୍ର ନୃସିଂହ ବିରାଜିତ ବା ଚିହ୍ନିତ ହୋଇଥିବା ମଧ୍ୟ କିମ୍ବଦନ୍ତୀରୁ ଜଣାଯାଏ। ନବକଳେବରର ପ୍ରାରମ୍ଭିକ ପର୍ଯ୍ୟାୟ, ଯାହାକି ବନଯାଗ ଭାବରେ ପରିଚିତ, ଏଥିରେ ମଧ୍ୟ ଶ୍ରୀ ନୃସିଂହଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ବନଯାଗ କାହିଁକି, ସମ୍ପୂର୍ଣ୍ଣ ନବକଳେବର ବିଧାନ ଶ୍ରୀ ନୃସିଂହ ଉପାସନାର ଆଧାରରେ ହିଁ ସମ୍ପୂର୍ଣ୍ଣ ହୋଇଥାଏ। ଏହିପରି ଶ୍ରୀମନ୍ଦିର ହେଉ ବା ସମଗ୍ର ଶ୍ରୀକ୍ଷେତ୍ର ହେଉ, ଶ୍ରୀ ପୁରୁଷୋତ୍ତମ ନୃସିଂହଙ୍କ ଉପାସନା ସର୍ବତ୍ର ପରିବ୍ୟାପ୍ତ। ଶ୍ରୀକ୍ଷେତ୍ରର ପ୍ରତିଟି ସାହି ଗଳି କନ୍ଦିରେ ଯେକୌଣସି ସ୍ଥାନରେ ହେଉନା କାହିଁକି, ସେଠାରେ ନୃସିଂହ ଉପାସନାର ଦୃଷ୍ଟାନ୍ତ ଅନନ୍ୟ ଭାବରେ ମିଳେ। କେଉଁଠାରେ ଦ୍ୱାର ନିକଟରେ ଚିତ୍ରମୂର୍ତ୍ତି ଆକାରରେ ତ କେଉଁଠି ଠଣା ମଧ୍ୟରେ ପଟ୍ଟଚିତ୍ର ମୂର୍ତ୍ତି ଆକାରରେ ଦେଖିବାକୁ ମିଳିଥାଏ। ଅନେକ ସ୍ଥାନରେ ବିଗ୍ରହ ଆକାରରେ ମଧ୍ୟ ଶ୍ରୀ ମହାବିଷ୍ଣୁ ନୃସିଂହ ପୂଜିତା। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା କେତେ ପ୍ରାଚୀନ ତାହା ସଂଖ୍ୟାଧିକ ଗୃହରେ ଶ୍ରୀ ନୃସିଂହଙ୍କର ଗୃହ ଇଷ୍ଟ ଭାବରେ ବା ଯେକୌଣସି ଭାବରେ ପୂଜିତ ହେଉଥିବା ପରମ୍ପରାରୁ ସ୍ପଷ୍ଟ ବାରି ହୁଏ। ଏହାଛଡ଼ା ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ନୃସିଂହ ଉପାସନାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ ବାଲିସାହିର ହିଞ୍ଜଳ ଜାଗା, ହରଚଣ୍ଡୀ ସାହିର ତାପଙ୍ଗ ଜାଗା, ବାରବାଟୀ ଜାଗା, ଅଡ଼ଙ୍ଗ ତିଆଡ଼ି ଜାଗା, ଜମି ଖୁଣ୍ଟିଆ ଜାଗା, କୁସନ ଖୁଣ୍ଟିଆ ଜାଗା, ଏପରି ଅନେକ ସ୍ଥାନରେ ପ୍ରାୟ ଅଧିକାଂଶ ଜାଗା ଇତ୍ୟାଦିରେ ଶ୍ରୀ ନୃସିଂହ ଉପାସିତ ହୁଅନ୍ତି। ଏହାଛଡ଼ା ଶ୍ରୀକ୍ଷେତ୍ରର ସାହିଜାତ ପରମ୍ପରାରେ ଅନେକ ସମୟରେ ନୃସିଂହ ମେଢ଼ ଆକାରରେ ମଧ୍ୟ ନୃସିଂହ ଉପାସନାର କ୍ରମ ପରିଲକ୍ଷିତ ହୋଇଥାଏ। ଏଣୁ ଶ୍ରୀକ୍ଷେତ୍ରର ଇଷ୍ଟ ମହାବିଷ୍ଣୁ ଶ୍ରୀ ନୃସିଂହ ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଶ୍ରୀ ନୃସିଂହ କ୍ଷେତ୍ରର ଏକ ପରିବର୍ତ୍ତିତ ନାମ, ଏଥିରେ କୌଣସି ସନ୍ଦେହ ନାହିଁ। ଜାତ ଭୋଗ ସରିବା ପରେ ଠାକୁର ଚନ୍ଦନକୁ ଯାଇଥାନ୍ତି। ଏହାପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ହୋଇଥାଏ। ଚନ୍ଦନରୁ ଠାକୁର ଫେରିବା ପରେ ହୋମପାଳିଆ ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ରନାରାୟଣ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଚକ୍ରନାରାୟଣଙ୍କୁ ଲାଗି କରି ଫେରିଥାନ୍ତି। ମହାପ୍ରଭୁଙ୍କ ମଇଲମ ହୋଇ ଆଳତି ବଢ଼ିଥାଏ। ପରେ 3 ବାଡ଼ରେ ଠାକୁରଙ୍କ ପଞ୍ଚାମୃତ ମହାସ୍ନାନ ହୋଇଥାଏ। ସର୍ବାଙ୍ଗ ବଢ଼ିବା ପରେ ଠାକୁର ନୂଆ ଲୁଗା ଲାଗି ହୋଇ 6 ମୂର୍ତ୍ତି ଅଳଙ୍କାର ଏବଂ ଆଜ୍ଞାମାଳ ମଧ୍ୟ ଲାଗି ହୋଇଥାନ୍ତି। ପାଣି ପଡ଼ି ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାଜନ ସେବକ ନୃସିଂହଙ୍କୁ ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ମହାଜନ ସେବକ ମୁକ୍ତି ମଣ୍ଡପ ଉପରକୁ ନୃସିଂହଙ୍କୁ ଖଟୁଲିରେ ବିଜେ କରାଇଥାନ୍ତି। ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ରେ ଏବଂ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିଥାନ୍ତି।
ଶୀତଳ ଭୋଗ ପଞ୍ଚ ଉପଚାରରେ ପୂଜା ବଢ଼ି ବନ୍ଦାପନା ହୋଇଥାଏ। ମହାଜନେ ନୃସିଂହଙ୍କୁ ହାତରେ ବିଜେ କରାଇ ଆଣି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥାନ୍ତି। ବିମାନ ବଡ଼ୁମାନେ ନୃସିଂହଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ବିଜେ କରାଇଥାନ୍ତି। ସେଠାରେ ଭୋଗ ବନ୍ଦାପନା ସରିବା ପରେ ଠାକୁର ବାହୁଡ଼ା ବିଜେ କରିଥାନ୍ତି। ନୃସିଂହ ବିଜେ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଲଟ ଲାଗି ହୋଇ ଅନ୍ୟାନ୍ୟ ନୀତି ବଢ଼ିଥାଏ। ଶ୍ରୀମନ୍ଦିର ପରିସରରେ ନିଶା ନୃସିଂହ ବା ହିରଣ୍ୟାକ୍ଷ ନୃସିଂହ, ଅଭୟ ନୃସିଂହ, ଉତ୍ତରାଭିମୁଖୀ ନୃସିଂହ, ଚଣ୍ଡ ନୃସିଂହ, ଉଭୟମୁଖୀ ନୃସିଂହ, ଗରୁଡ଼ ତୋରଣ ନୃସିଂହ, ବାରବାଟୀ ନୃସିଂହ ଭାବେ ପୂଜିତ ହୋଇଥାନ୍ତି। ଯୁଗେ ଯୁଗେ ଦୁଷ୍ଟ ନିବାରଣ ନିମିତ୍ତ ଅବତାର ହୋଇଥିବା ସର୍ବଶକ୍ତିମାନ ଏବଂ ନିଖିଳ ଦେବଗଣଙ୍କ ମଧ୍ୟରେ ସିଂହବତ୍ ପ୍ରଧାନ ଅଧିଦେବ ଶ୍ରୀ ନୃସିଂହଙ୍କ ପ୍ରଶସ୍ତିରେ ବିଭିନ୍ନ ପୁରାଣ ଶାସ୍ତ୍ର ଏବଂ ଭକ୍ତମୁଖେ ଉଚ୍ଚାରିତ ଓ ପ୍ରଚାରିତ, ଯାହାଙ୍କ ପାଇଁ ଭଗବାନ ନୃସିଂହ ରୂପରେ ମହିମାନ୍ୱିତ ହେଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାରେ ଶ୍ରୀ ନୃସିଂହ ଉପାସନା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶ୍ରୀମନ୍ଦିରର ପ୍ରତ୍ୟେକ ପ୍ରତିଷ୍ଠା କର୍ମ ନୃସିଂହ ମନ୍ତ୍ରରେ ଅନୁଷ୍ଠିତ ହୋଇଥାଏ। ମମ ଦୁଃଖ ହରଂ ଦେବ ଦୟାଳୁ ଦୀନନାୟକ ସର୍ବଭୟ ହରଂ ସ୍ୱାମୀ ନରସିଂହ ନମସ୍ତୁତେ। ତେବେ ପବିତ୍ର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀର ପାବନ ଅବସରରେ ମହାପ୍ରଭୁ ନୃସିଂହ ଭଗବାନଙ୍କର ଦିବ୍ୟ ଦୁର୍ଲଭ ବେଶ ଶୃଙ୍ଗାର ଏବଂ ଆଳତୀର ଦର୍ଶନ ଆମେମାନେ ମଧ୍ୟ ଆଗକୁ ଭିଡ଼ିଓ ମାଧ୍ୟମରେ କରିନେବା। ଚାଲନ୍ତୁ।